ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଦ୍ମିନୀ କି ମିନିକି ଚାନ୍। ଆଜି ଆମେ କାବିଲି ଚଣାର କଟଲେଟ୍ ତିଆରି କର୍ମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆଉ ଯଦି ପହିଲା ଥର ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ, ବେଲେ ମୋର ନେକ୍ସଟ ଯେନ୍ ଭିଡ଼ିଓମାନେ ଆସ୍ବା ଆପଣମାନେ ଦେଖିପାରିବେ। ଚାଲୁନ୍ ନେତକର୍ ଆମେ ଚଣାର କଟଲେଟ୍ ବନାମା। ଆମେ ଫାଷ୍ଟ ଗ୍ୟାସ୍ ଜାଲିକିନା ଗୋଟେ ପ୍ରେସର୍ କୁକର୍ ବସାମା, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେମା। ଚଣାକେ ମୁଁ ଆଗରୁ ବତୁରେଇ ଦେଇଥିଲି, ତା ଦୁଇଗିନା ଚନା ଦେମା ପ୍ରେସର୍ କୁକର୍ରେ। ଏବେକା ତାକୁ ଢାଙ୍କନି ଢାପିକିନା ତାକେ ସିଝିବା ଲାଗି ଛାଡ଼ିଦେମା। ସେଟା ସିଝିଗଲା ପରେ, ଏବେ ସିଝିଗଲାନ ପୁରା ଭଲ୍ସେ ସିଝିବା ଲାଗି ଦେମା। ସେ ସିଝିଗଲାନ ତାକେ ଗୋଟେ ଷ୍ଟିଲ୍ ବର୍ତ୍ତନରେ ତାକେ କାଢ଼ି ଆନ୍ମା, ଥଣ୍ଡା ହେବା ଲାଗି ରଖ୍ମା। ତାପରେ ଏବେକା ଚଣାକେ କାବିଲି ଚଣାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ ହେଇଗଲା, ଦେଖୁ ତାକେ ଗୋଟେ ଜାଗାରେ କାଢ଼ିଦେମା। ତାପରେ ବାକି ସବୁ ସାମାନ କାଣା ସବୁ ଦେଖିଦେମା। ଗୋଟେ ପିଆଜ ନେଇଛେ ତାକେ କାଟି ଦେଇଛେ, ଧନିଆ ପତ୍ର ନେଇଛେ କାଟି ଦେଇଛେ, ଗୋଟେ ପାଚିଲା କଞ୍ଚା ମିର୍ଚା ହେ ତାକେ ବି କାଟିଛେ, ଅଦା ବି କୁରି ଦେଇଛେ, ଲେସୁନ୍କେ ବି 4-5 ଗୁଲା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେ, ଏଇଟା କାଶ୍ମୀର ମିର୍ଚା ପାଉଡ଼ର୍ରେ, ଏଇଟା ନୁନ୍ ହେ, ଏଇଟା ହଳଦୀ ଗୁଣ ହେ, ଏଇଟା ଗରମ ମସଲା, ଏଇଟା ଜିରା ପାଉଡ଼ର୍, ଆଉ ସେଇଟା ଗରମ ମସଲା, ଆଉ ବେସନ ନେଇଛେ, ବେସନ ଏଇଟା ହେଉଛେ ଚାଟ୍ ମସଲା, ଏଇଟା ଆମଚୁର ପାଉଡ଼ର୍, ଏଇଟା ଗୋଲମରିଚ ପାଉଡ଼ର୍, ଏଇଟା ଧନିଆ ପତ୍ର ନେଇଛେ, ଏଇଟା ପୁଦିନା ପତ୍ର ନେଇଛେ, ଲେମ୍ବୁ ଫାଲି ନେଇଛେ, ଆଉ କଞ୍ଚା ମିର୍ଚା ଗୋଟେ, ଆଉ ସୋରିଷ ତେଲ ତେଲ ନେଇଛେ। ଫାଷ୍ଟ ଏବେକା ଆମେ ତ ଗ୍ରାଇଣ୍ଡିଙ୍ଗ କରିସାରିଲାନ କାବିଲି ଚଣାକେ, ଏବେ ସେଥିରେ ମିକ୍ସ କର୍ମା ସବୁ ସାମାନ। ପହିଲା ପିଆଜକେ ଦେଇଦେମା, ତାପରେ କଞ୍ଚା ମିର୍ଚା ଦେଇଦେମା, ତାପରେ ଅଦା ଦେଇଦେମା, ଏବେକା ରସୁଣ ବି ଦେଇଦେମା, ଏବେ ନୁନ୍ ଯେତେ ଲାଗ୍ବା ଦେଇଦେମା, ତାପରେ ହଳଦୀ ଗୁଣ୍ଡ ଦେଇଦେମା 1/2 ଚାମଚ, କାଶ୍ମୀରି ମିର୍ଚା ପାଉଡ଼ର୍ ଦେଇଦେମା 1/2 ଚାମଚରୁ ଟିକେ କମ୍, ତାପରେ ଗରମ ମସଲା ଆଉ ଜିରା ପାଉଡ଼ର୍ ଦେଇଦେମା 1/2 ଚାମଚରୁ କମ୍ ଦେମା, 1/4 ଚାମଚ, ଏଇଟା ହେଉଛେ ଆମଚୁର ପାଉଡ଼ର୍, ଆମଚୁର ପାଉଡ଼ର୍ 1/2 ଚାମଚ, ଆଉ ଚାଟ୍ ମସଲା 1/2 ଚାମଚ, ଆଉ ଗୋଲମରିଚ ପାଉଡ଼ର୍ ଟିକେ ଦେଇଦେମା। ଏବେକା ବେସନ ଦେଇଦେମା 3 ଚାମଚ, ଏବେ ଟିକେ ମିକ୍ସ କଲା ପରେ ତାପରେ ଧନିଆ ପତ୍ର ଦେଇଦେମା, ଏବେକା ଟିକେ ମିକ୍ସ କରିଦେମା, ଆଉ ତାପରେ ଧନିଆ ପତ୍ରକେ ଦେଇଦେମା, ଏବେ ଭଲକରି ମିଶେଇଦେମା। ଏବେ ଠିକ୍ସେ ମିଶିଗଲାନ ସବୁ, ଏବେ ସବୁ ମିକ୍ସ ହେଇଗଲା ଠିକ୍ସେ। ଏବେ ଗ୍ୟାସ୍ ଜାଲ୍ମା ଆଉ ତାୱାଟି ବସାମା, ତାୱା ଗରମ ହେଇଗଲା, ଏବେ ତେଲ ଦେଇଦେମା, 2 ଚାମଚ ବାଇ ତେଲ ଦେଇଦେମା। ତାପରେ ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ଏକା ରଖ୍ମା, ତେଲକେ ଟିକେ ସବୁଆଡ଼େ କରିଦେମା ତାୱାର। ଏବେ ଏନ୍ତା ଗୋଲ ଗୋଲ ବଲ୍ କରିକିରି, ଏନ୍ତା ଛୋଟ ଛୋଟ ଗୋଲ କରିକିରି ତାୱା ଉପରେ ରଖ୍ମା ଫ୍ରାଏ କରିବାର ଲାଗି। ଏନ୍ତା ଗୋଲ ଗୋଲ ସେପ୍ର କରିକିନା ଆମେ ତାୱାରେ ଦେଇଦେମା ଫ୍ରାଏ କରିବାର ଲାଗି। ଏବେ ଯେତେଟା ଧରବା ସେଇ ହିସାବରେ ଦେଇଦେମା। ଏବେ ହେଇଗଲା, ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ଏକା ରଖ୍ମା, ଆଉ ଏବେ ତାର ଉପରେ ଆଉ ଟିକେ ବାଇ ତେଲ ଦେଇଦେମା, 1 ଚାମଚ ବାଇ ତେଲ। ଏବେ ତେଲକେ ଟିକେ ସବୁଆଡ଼େ କରିଦେମା, ଗୋଟେ ସାଇଡ଼୍ ହେଇଗଲାନ, ଏବେ ତାକୁ ଉଲଟେଇ ଦେମା। ଚନା ଡାଲିଟା
କଟଲେଟ୍ କେ ଏବେ ଉଲ୍ଟେଇ ଦେମା ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ହେଇଗଲା। ଏବେ ଏକା ଫେର୍ ଏକା ତେଲ ଟିକେ ଦେଇଦେମା ଗୋଟେ ଚାମଚ ବାଗି ସବୁଆଡ଼େ, ତେଲ କି ଟିକେ ସବୁଆଡ଼େ କରିଦେମା, ହେଇଗଲା। ଏବେ ଫେର ଦାବାରେ ଫେର ଗୋଟେ ଚାମଚ ତେଲ ଦେଇକିନା ବାକି ତକ ଯେନ୍ ଅଛେ ସବୁକେ ଭାଜିଦେମା। ଯେତେଟା ଧରବା ସେ ହିସାବେ ଦେଇଦେମା ତାୱା ଉପରେ। ତୁଇ ସବୁଆଡ଼େ କରିଦେମା, ସବୁଆଡ଼େ ଟିକେ କରିଦେମା, ତେଲ ସବୁଆଡ଼େ ଲାଗିଯିବା ଯେନ୍ତା କଟଲେଟ୍ର, ଆଉ ଠିକ୍ସେ ଭାଜି ହେଇପାର୍ବା। ଏବେ ଗୋଟେ ସାଇଡ଼୍ ହେଇଗଲା, ଉଲ୍ଟେଇ ଦେମା। ଫେର ତେଲ ଦେଇଦେମା ଗୋଟେ ଚାମଚ ବାଗେ ସବୁଆଡ଼େ, ଆଉ ଟିକେ ସବୁଆଡ଼େ କରିଦେମା ତେଲ ଟିକେ, ଆଉ ଟିକେ ପ୍ରେସ୍ କରିଦେମା ପିଠା ପାତେ ବାଟେ। ପିଠା ପାତେରେ ଟିକେ ପ୍ରେସ୍ କରିଦେଲେ ଠିକ୍ସେ ଫ୍ରାଏ ହେଇପାର୍ବା। କ୍ରିସ୍ପି ହେବାର୍ ଲାଗି ଟିକେ ଗୋଟେ ମିନିଟ୍ର ଲାଗି ତାକେ ଏନ୍ତା ସେକ୍ମା। ଏବେ ଆମର ଚନା ଡାଲିର କଟଲେଟ୍ ରେଡ଼ି ହେଇଗଲା। ଏବେ ଆମେ ଚଟ୍ନି ରେଡ଼ି କର୍ମା। ଗ୍ରାଇଣ୍ଡର୍ର ଝୋଡ଼ଜାର୍ ନେମା, ଫାଷ୍ଟ ଧନିଆ ପତ୍ରକେ ଦେମା, ତାପରେ ପୁଦିନା ପତ୍ର ଦେମା, ପୁଦିନା ପତ୍ର ଦେଇଦେମା। ଏବେ କଞ୍ଚା ମିର୍ଚା ଗୋଟେ ଦେଇଦେମା, ତାପରେ ନୁନ୍ ଯେତେ ଲାଗ୍ବା ନୁନ୍ ଦେଇଦେମା। ଏବେ ଚାଟ୍ ମସଲା ଅଧା ଚାମଚ, ଆଉ ଆମଚୁର ପାଉଡ଼ର ଅଧା ଚାମଚ ଦେଇଦେମା, ଆଉ ଗୋଲମରିଚ 1/4 ଚାମଚ ଦେଇଦେମା। ଏବେ ଲେମ୍ବୁ ଫାଲେ ଲେମ୍ବୁ ରସ ଦେଇଦେମା, ଫାଲେ ଲେମ୍ବୁର ରସ ଦେଇଦେମା, ଆଉ ତାକେ ଗ୍ରାଇଣ୍ଡିଂ କରିଦେମା। ଗ୍ରାଇଣ୍ଡିଂ କରିଦେମା। ଏବେ ଆମର ଚଟ୍ନି ରେଡ଼ି ହେଇଗଲା, ଗ୍ରୀନ୍ ଚଟ୍ନି। ଏବେ ଚଟ୍ନିକେ ଗୋଟେ ଗିନାରେ ରୋକିଦେମା, ଆଉ କଟଲେଟ୍ ଚନାର କଟଲେଟ୍ ପ୍ଲେଟ୍ରେ କାଢ଼୍ମା ଖାଇବାର୍ ଲାଗି। ଫାଷ୍ଟ କଟଲେଟ୍ ରଖିଦେମା, ତାପରେ ଆମର ରେଡ଼ି କରିଥିଲା ଗ୍ରୀନ୍ ଚଟ୍ନି। ଏବେ ଆମର ଚନା ଡାଲିର କଟଲେଟ୍ ଆଉ ଗ୍ରୀନ୍ ଚଟ୍ନି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି, ଦେଖୁନ୍ କେତେ ଟେଷ୍ଟି ଦିଶୁଛେ, ଆଉ ବହୁତ ଭଲ ଲାଗ୍ବା। ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସ୍ବା, ଛୋଟ ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସ୍ବା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି। କେନ୍ତା ଲାଗ୍ଲା ଯେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର।